ନମସ୍କାର। ଆସନ୍ତୁ ଜାଣିବା ଆମ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ମାଝୀଙ୍କ ବିଷୟରେ। ମୋହନ ମାଝୀ ଗୋଟେ ଛୋଟିଆ ଅତି ନିପଟ ପରିବାରରୁ ଜନ୍ମ ହୋଇଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ଗୁଣରାମ ମାଝୀ ଆଉ ତାଙ୍କର ଗାଁ ଥିଲା କେଉଁଝରରୁ ବହୁ ଭିତରକୁ ଗଲା ପରେ ରାଇକଳା ଗାଁରେ ତାଙ୍କ ଜନ୍ମ, ଯେଉଁଠିକି ଏବେ ବି ପ୍ରାୟ ତାଙ୍କ ପରିବାର ମାନେ ସେଇଠି ରହୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁ ପ୍ରିୟଙ୍କା, ଡକ୍ଟର ପ୍ରିୟଙ୍କା। ସେ ବର୍ତ୍ତମାନ ଅଛନ୍ତି, ଗୋଟେ ଡକ୍ଟର ଅଛନ୍ତି, ପେଶାରେ ସେ ଜଣେ ଡକ୍ଟର। ମୋହନ ଭାଇଙ୍କ ଜନ୍ମ, ମୋହନ ମାଝୀଙ୍କର ଜନ୍ମ, ଏଥିକୁ ମୋ ଭାଇ କହିଦେଉଛି, କାହିଁକିନା ଏ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀଙ୍କୁ ବାବୁ ବାବୁ କହି ଆସିଥିଲେ। ନବୀନ ବାବୁ, ଅମକେ ବାବୁ, ବିଜୁ ବାବୁ, ସବୁ ପରମ୍ପରା ଥିଲା ନା। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାଇ ପରମ୍ପରା ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀଙ୍କୁ କହିବା ଯେ ସିଏ ଆମର ଭାଇ। ତ ମୋହନ ଭାଇଙ୍କ ଜନ୍ମ 1972 ମସିହାରେ ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ଗାଁରେ। ଆଉ ସେବେଠୁ ସେ ବହୁତ ସରଳ ଜୀବନ, ଚାଷୀ କୂଳରେ ଜନ୍ମ ତାଙ୍କର। ତାଙ୍କ ବାପା ଜଣେ ଚାଷୀ ଥିଲେ, ସେ ବି ଜଣେ ବଡ଼ ଚାଷୀ ଥିଲେ। ତା ସହିତ ସେ ଭଲ ଗୀତ ଗାଆନ୍ତି। ମୋହନ ଭାଇ ଭଲ ଗୀତ ଗାଆନ୍ତି, ଜଣେ ସ୍ପୋର୍ଟସମ୍ୟାନ୍, ଭଲ ଖେଳାଖେଳି ବି କରନ୍ତି। ଆଉ 52 ବର୍ଷ ବୟସରେ ବି ସେ ସକ୍ରିୟ ରାଜନୀତିରେ ଆଜି ବି ଅଛନ୍ତି। ଆପଣଙ୍କ ସକ୍ରିୟ ରାଜନୀତିରେ ଆପଣ ଭାବିବେନି ଯେ କେବଳ ମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୁଲି ବୁଲି ପ୍ରଚାର କରିବାଟାକୁ କିଛି ଲୋକ ସକ୍ରିୟ ରାଜନୀତି କହୁଥିଲେ। ବଟ୍ ସକ୍ରିୟ ରାଜନୀତି ଅର୍ଥ ଡାଇରେକ୍ଟ ଇଲେକ୍ସନ୍ ଲଢ଼ିବା। ମୋହନ ଭାଇ ପ୍ରଥମେ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଥିଲେ। ଆଉ ଶିଶୁ ମନ୍ଦିରର ଆଚାର୍ଯ୍ୟଙ୍କ ଜୀବନୀ କେତେ କଷ୍ଟଦାୟକ, ଯିଏ ଶିଶୁ ମନ୍ଦିର ଆଚାର୍ଯ୍ୟ ସେ ଜାଣନ୍ତି। ସେଇ କଷ୍ଟକର ଜୀବନ ଭିତରୁ ସେ ୱାର୍ଡ ମେମ୍ବର, ତାପରେ ସରପଞ୍ଚ, 2000 ମସିହାରେ ସେ ହେଲେ ବିଧାୟକ। କେଉଁଝରରୁ ପ୍ରଥମ ବିଧାୟକ ସେ ଥିଲେ। ପ୍ରଥମେ ସେ ବିଧାୟକ ହେଇଥିଲେ 2000 ମସିହାରେ। ତାପରେ ପୁଣି 2004ରେ ବି ସେ ବିଧାୟକ ଭାବେ ରିପିଟ୍ ହେଇଥିଲେ। ଆଉ ଯେତେବେଳେ 2004ରେ ସେ ବିଧାୟକ ହେଇଥିଲେ, ସେ ଗୋଟେ ମାନେ ସମ୍ବିଧାନରେ ଗୋଟେ ପଦବୀ ଥିଲା, ଯେଉଁଟାକି ଆସେମ୍ବଲିରେ ଯେଉଁ ବିଧାୟକ ମାନେ ଥିଲେ, ସେ ସହ ସଚେତକ ଭାବରେ ସେ କାମ କରିଥିଲେ। ଧୀରେ ଧୀରେ ତାଙ୍କର ପ୍ରତିଭା ବଢ଼ିଲା। ଏମିତି ଆସେମ୍ବଲିରେ ଏ ପର୍ଯ୍ୟନ୍ତ ଓଡ଼ିଶା ଆସେମ୍ବଲିରେ ସେ 39ଟି ଦାୟିତ୍ୱ ନିଭେଇ ସାରିଛନ୍ତି। ଗତ ଥର ସିଏ ଓଡ଼ିଶାର ବିରୋଧୀ ଦଳ ନେତା ଭାବରେ ବି ସେ ଥିଲେ। ତାଙ୍କ ଜୀବନଟି ଅତି ଅତି ସରଳ ଜୀବନ। ଆଉ ପ୍ରଥମ ଥର ପାଇଁ ଆମେ ଜଣେ ମୁଖ୍ୟମନ୍ତ୍ରୀକୁ ଦେଖିଲେ, ଯିଏକି ଗୋଟେ ବହୁତ ବଡ଼ ପରିବାରରୁ ଆସିନାହାନ୍ତି, ବହୁତ ବଡ଼ ଖାନଦାନିଆ ନୁହଁ, ଛୋଟ ଶିଶୁ ମନ୍ଦିରର ଆଚାର୍ଯ୍ୟ, ୱାର୍ଡ ମେମ୍ବର, ପାହାଚ ଚଢ଼ି ଚଢ଼ି ସରପଞ୍ଚ, ତାପରେ ପୁଣି ବିଧାୟକ, ତାପରେ ପୁଣି ବିରୋଧୀ ଦଳ ନେତା, ତାପରେ ମୁଖ୍ୟମନ୍ତ୍ରୀ। ଏଇ ସୋପାନ ପରେ ସୋପାନ ଚଢ଼ି ଚଢ଼ି ସଂଗଠନ କରି କରି ଆସିଥିବା ଗୋଟେ ସରଳ ଲୋକକୁ ଆମେ ପାଇଛେ ମୁଖ୍ୟମନ୍ତ୍ରୀ ଭାବରେ। ତାଙ୍କୁ କିଛି ଲୋକ ଭାରି କଟାକ୍ଷ କରି କହୁଛନ୍ତି, ହେ ତାର ଔକାତ କ'ଣ ଅଛି, ସେ ନବୀନ ପଟ୍ଟନାୟକ ଭଳିଆ ହେଇପାରିବ? ସତ କଥା, ସେ ନବୀନ ବାବୁଙ୍କ ଭଳିଆ ହେଇପାରିବନି ଯେ ପୁରା ରାଜ୍ୟର ଭବିଷ୍ୟତଟାକୁ ଗୋଟେ ତାମିଲ ହାତରେ ଟେକି ଦେଇପାରିବନି ସେ। ମୋହନ ଭାଇ ନବୀନ ବାବୁ ପଟ୍ଟନାୟକ ଭଳିଆ କେବେ ହେଇପାରିବନି ଯେ ନିଜେ ଫରେନ୍ ଲିକର ପିଇକି ଶୋଇପଡ଼ିକି ରାଜ୍ୟର ଭାର କିଛି ଅଣ ଓଡ଼ିଆ ଶାସକମାନଙ୍କ ହାତରେ ଛାଡ଼ି ଦେଇକି ସେ ଶୋଇପାରିବନି କେବେ। ସେ ନବୀନ ବାବୁଙ୍କ ଭଳିଆ ବଡ଼ ଆଲିସାନ ଘରେ କେବେ ସେ ରହିପାରିବନି, ବି ରହିପାରିବ ନାହିଁ। ସେ ମୋହନ ଭାଇ କେବେ ନବୀନ ପଟ୍ଟନାୟକ ଭଳିଆ ହେଇପାରିବନି ଯେ ଥଙ୍ଗ ଥଙ୍ଗ ଓଡ଼ିଆ କହିକି ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଠିକ୍ ଭାବରେ ଓଡ଼ିଆ କହିବା ଶିଖି ନ ପାରିବା ଭଳି ନୁହଁ। ଆମ ମୋହନ ଭାଇ ଟିପିକାଲ ଓଡ଼ିଆ, ଟିପିକାଲ ଦେଶୀ, ଆଉ ଆମ ହୃଦୟ ଭିତରେ କ'ଣ ଅଛି ସେଇଟା ବୁଝିପାରୁଥିବା ଗୋଟେ ସାଧାରଣ ମଣିଷ। ଏଇ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ମୋହନ ଭାଇଙ୍କ ବିଷୟରେ ଏତେ ବି ଚର୍ଚ୍ଚା ହେଉନଥିଲା ମୁଖ୍ୟମନ୍ତ୍ରୀ ହେବା ରେସ୍ରେ, ତଥାପି ସେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱଧାରୀ ଭାରତୀୟ ଜନତା ପାର୍ଟିର ଖାସିୟତ ଯେ ଯେଉଁ ଲୋକଟା ଅତି ସରଳ ଭାବରେ କୌଣସି ନାମ ନିଶାନ ତାର ନଥିବ, ସେ ଲୋକଟାକୁ ଆମେ ମୁଖ୍ୟମନ୍ତ୍ରୀ କରିଦେଇ ପାରିବା। କ୍ରେଡିବିଲିଟି ଅଫ୍ ଭାରତୀୟ ଜନତା ପାର୍ଟି। ତାଙ୍କର କାଲି ପିଲାମାନେ ବି ତାଙ୍କର ଇଣ୍ଟରଭ୍ୟୁ, ତାଙ୍କ ପୁଅଟି କହୁଥିଲା, ଆଜ୍ଞା ଆମେ ଜାଣିନୁ ସେ ମୁଖ୍ୟମନ୍ତ୍ରୀ ହେଇଯାଇ ସାରିଛନ୍ତି, ଏବେ ଆମେ ଟିଭିରେ ହେଇ ଖବର ପାଉଛୁ। ଏତେ ସରଳ ଜୀବନ ତାଙ୍କର, ସେଇ ଭିତରେ ସେ ଜୀବନ ଇଏ କରୁଥିଲେ। ଆଉ ତାପରେ ସେ 2000 ମସିହାରେ ବିଧାୟକ ଥିଲେ, 2004ରେ ବିଧାୟକ ଥିଲେ, 2019ରେ ବିଧାୟକ ଥିଲେ, 2024ରେ ଚତୁର୍ଥ ଥର ପାଇଁ ସେ ବିଧାୟକ ହେଇଛନ୍ତି। ତେଣୁ ମୋହନ ଭାଇଙ୍କ ବିଷୟରେ ଆଉ ଯଦି କିଛି ଆପଣ ଜାଣନ୍ତି, ଆପଣ ଯଦି ତାଙ୍କ ଅଞ୍ଚଳର ଲୋକ ହେଇଥିବେ, ଆମ ଭିଡ଼ିଓକୁ ଦେଖୁଥିବେ, ଦୟାକରି କମେଣ୍ଟରେ କିଛି ଲେଖିବେ, ହୁଏତ ଆମକୁ ବି ସେ ଜ୍ଞାନ ମିଳିପାରେ। ତ ଏଇଟାକୁ ମୋର ଅନୁରୋଧ କରୁଛି, ଏଇଟାକୁ ଯେତେ ପାରିବାରେ ଆପଣ ସେୟାର କରନ୍ତୁ ପିଲାମାନଙ୍କୁ, ଯେଉଁମାନଙ୍କୁ ଯେଉଁମାନେ ଏବେ ପାଠ ପଢ଼ୁଛନ୍ତି, ସେମାନେ ବି ସାଧାରଣ ଜ୍ଞାନରେ ଦେଖିବେ ଆମର ମୁଖ୍ୟମନ୍ତ୍ରୀ କିଏ, 27ତମ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ, ଶ୍ରୀ ମୋହନ ଚରଣ ମାଝୀ। ଆଉ ତାଙ୍କର କର୍ତ୍ତୃତ୍ୱ ବିଷୟରେ, ତାଙ୍କ କ'ଣ କ'ଣ କରିଛନ୍ତି ଏ ବିଷୟରେ ଆପଣ ଯାହା ମୁଁ କହିଲି ତାକୁ ଆପଣ ପିଲାମାନଙ୍କୁ ଦେଖେଇ ପାରିବେ।